Hi friends, good morning, welcome back to my channel. My channel Shri ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହାପି ସରସ୍ୱତୀ ପୂଜା ଆଉ ଗୋଟେ ହାପି ରିପବ୍ଲିକ୍ ଡେ। ଆପଣମାନେ ବହୁତ ଖୁସିରେ ଅଛନ୍ତି। ମୋ ଚ୍ୟାନେଲ୍ଟିକୁ ପ୍ଲିଜ୍ ନ୍ୟୁ କରି ଦେଖୁଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜିର ଦିନରେ ମୁଁ କ'ଣ କଲି, ଆପଣମାନଙ୍କୁ ସବୁ ଏ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତ ଆପଣମାନେ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଯାଇକି ଜାଣିପାରିବେ ଏ ଭିଡ଼ିଓରେ କ'ଣ ଅଛି। ଆଜି ଚାଲନ୍ତୁ ଦେଖିବା। ଏଠି ଆମର ମମି ପୂଜା କରିକିରି ପଳେଇଛନ୍ତି। ଆସିଲେ ଦେଖନ୍ତୁ, ଏଠି ସରସ୍ୱତୀ ପୂଜା ବସେଇବେ ବୋଲି କେମିତି ସଜେଇଛନ୍ତି। ଆସିଲା ପରେ ସରସ୍ୱତୀ ପୂଜା ବସେଇବେ। ମୁଁ ତ ଜଷ୍ଟ ଏବେ ଗାଧେଇବି, କାହିଁକିନା ମୁଁ ଏବେ ଉଠିଲି, ମୁଁ ଗାଧେଇନି ଆହୁରି। ଦେଖନ୍ତୁ, ଏଠି ଗରମ ପାଣି ଏବେ ବସେଇଛି ମୁଁ। ଗରମ ପାଣି ହେଲା ପରେ ମୁଁ ଏବେ ଗାଧେଇବି। ଗାଧେଇ ସାରିଲା ପରେ ମୁଁ ଆପଣଙ୍କୁ ମୋର ଡେଲି ରୁଟିନ୍ ବିଷୟରେ ସବୁ କହିବି। ଆଜି କେମିତି କେମିତି ସବୁ ଘର ଦ୍ୱାର ମୁଁ ସବୁ ସଫା କଲି, ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ପ୍ଲିଜ୍ ମୋ ଭିଡ଼ିଓଟିକୁ ଦେଖିବେ, ତାହେଲେ ଯାଇବି ଏ ଭିଡ଼ିଓଟା ଜାଣିପାରିବେ। ମୁଁ ଗରମ ପାଣି ବସାଏ କାହିଁକି ନା ମୋତେ ଥଣ୍ଡା ପାଣି ଗାଧେଇଲେ ଟିକେ ଥଣ୍ଡା ହେଇଯାଏ, ତ ସେଥିପାଇଁ ଗରମ ପାଣି ବସାଏ। ଚାଲନ୍ତୁ, ମୁଁ ଏବେ ଗାଧେଇବି। ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକି ପଳେଇ ଆସିଲିଣି। ଏବେ ରୋଷେଇ ବସେଇଛି, ଭାତ ଡାଲି ବସେଇଛି। ଏଇଠି ଖରା ଅଛି, ଆପଣମାନଙ୍କୁ ବି ଦେଖାଯାଉନଥିବ। ଦେଖନ୍ତୁ, ବ୍ୟାକ୍ ସାଇଡ୍ ଆପଣମାନଙ୍କୁ ଦେଖୁଥିବେ। ଭାତ ଡାଲି ବସେଇଛି। ଏଠି ପତ୍ରକୋବି ଆଳୁ କାଟିଛି, ଗାଜର ଫୁଲକୋବି ମଟର ପକେଇକିରି ପତ୍ରକୋବି ଆଳୁ ଭଜା କରିବି। ଆହୁରି ପାଳଙ୍ଗ ଶାଗ ମମି ଆଣିଛନ୍ତି, ପାଳଙ୍ଗ ଶାଗ ବି ସେଟାକୁ ଘଣ୍ଟା କରିବି। ମତେ ତ ଟୋଟାଲି ଶାଗ ବି ପସନ୍ଦ ନାହିଁ, କାହିଁକି ନା ଶାଗ ଆଣିଲା ମିନ୍ସ ମମି ଏବେ ଚିଡ଼ିଚିଡ଼ି ହୁଏ, କଣ ପାଇଁ ଶାଗ ଆଣିଲୁ? ଶାଗ ଆଣିଛୁ ତ ତୁ କରେ, ମୁଁ କରିବିନି। ଟୋଟାଲି ମୁଁ ଶାଗ କରିବାକୁ ମତେ ବହୁତ ବିଜା, କାହିଁକି ନା ଶାଗ କରିବାକୁ ହେଲେ ସବୁ ସେ ଶାଗ ଆଣେ, ଶାଗ ବାଛେ, ଶାଗ ଧୋ, ସବୁ କରିବାକୁ ପଡିବ। ସେଥିପାଇଁ ମୋତେ ଶାଗ କରିବାକୁ ପସନ୍ଦ ନାହିଁ। ବଟ୍ ଏବେ ସିନା କରିବାକୁ ପଡିବନି, ଶାଶୁଘର ଗଲେ ତ ସମସ୍ତେ କରିବାକୁ ପଡିବ। ସେଥିପାଇଁ ସବୁ ଜିନିଷ ଶିଖିବାକୁ ପଡୁଛି। ଆଉ ଆପଣମାନଙ୍କୁ ଦେଖେଇବି ଆଜିର ବ୍ଲଗରେ କ'ଣ କ'ଣ କଲି ମୁଁ ସବୁ। ଏବେ ତ ଭାତ ଡାଲି ହେଇଗଲାଣି, ଜଷ୍ଟ ଏବେ ଭାଜିବି, ତାପରେ ଶାଗ ଯାଉଛି ବାଛିବି। ଶାଗ ବାଛିକିରି ଆଉ ସେଟା ଧୋଇବାକୁ ପଡିବ। ସେଥିପାଇଁ ବୋଲି ମୋତେ ନନଭେଜ୍ ବି ଆସୁନି, ନନଭେଜ୍ ବି କରିବାକୁ ପଡୁଛି, କାହିଁକି ନା ଝିଅମାନଙ୍କୁ ତ ଯେତେ କାମ କଲେ ସେଇ ରାନ୍ଧିବାକୁ ଏକା ପଡିବ ନା, ସେଥିପାଇଁ ବୋଲି ରାନ୍ଧା ଯାଉଛି। ସେଇଥିପାଇଁ ବୋଲି ମୁଁ ଆପଣମାନଙ୍କୁ ଦେଖେଇବି ଆଜି ସରସ୍ୱତୀ ପୂଜାରେ କୁଆଡ଼େ କୁଆଡ଼େ ଯାଇଥିଲି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଶାଗ ବଛା ଯାଉଛି। ଇଏ କହୁଛି ଯେ ଶାଗର ନାଡ ଫୋପାଡ଼ନା କହିକିରି ମୋ ସହିତ ଝଗଡ଼ା କରୁଛି, କାହିଁକି ନା ଶାଗର ନାଡ କିଏ ଖାଉଛି କେବେ? ଇଏ କହୁଛି ଶାଗର ନାଡ ଖାଇବା ଦରକାର। ଦେଖନ୍ତୁ କଣ କହୁଛି। ଆଗକାଳ ଲୋକମାନେ ଚେରକୁ ଛାଡିକିରି, ମୂଳକୁ ଛାଡିକିରି ସବୁ କିଛି ଖାଇବାର। ଏବେର ଲୋକମାନେ ନାଡକୁ ବି ଜୀର୍ଣ୍ଣ କରିପାରୁନାହାନ୍ତି। ଛୋଟ ଛୋଟ କରି ଖାଇଲେ କଣ ଅସୁବିଧା? ଜୀର୍ଣ୍ଣ ହବନି, କାହିଁକି ନା ଆଜିକାଲି ଛୋଟ ଛୁଆକୁ ବି ଗ୍ୟାଷ୍ଟ୍ରିକ୍। ଗ୍ୟାଷ୍ଟ୍ରିକ୍ ହେଲେ କଣ ହେଲା? ଶାଗ ଖାଇଲେ ଦେହ ପାଇଁ ତ ଭଲ ଯେ, କଣ ହବ? ଛୋଟ ଛୁଆ ମାନଙ୍କୁ ଗ୍ୟାଷ୍ଟ୍ରିକ୍, ଶାଗ ଖାଇଲେ ତ ସେ ଜୀର୍ଣ୍ଣ କରିବାକୁ ପଡିବ। ମେଡିସିନ ଡାଇଜେସନ ହବନି। ମେଡିସିନ ବାରମ୍ବାର ମେଡିସିନ ଖାଇଲେ ଭଲ କି? ଦେହ ପାଇଁ ଭଲ ନାହିଁ, ଖରାପ। ତ ଫ୍ରେଣ୍ଡସ୍, ଏବେ ମୋର ଭଜା ପୋଡ଼ିଗଲା। ସେ ଭାଇ ସହିତ କଥା ହେଇ ଦେଖନ୍ତୁ, ଭଜା ପୋଡ଼ିଗଲା। ମମି ଆଜି ଗାଳି ଶୁଣିବି, ଜବର ଗାଳି ଶୁଣିବି, କାହିଁକି ନା କହିବ ଭଜା କଲାବେଳେ ମୋବାଇଲରେ କଥା ହଉତୁ, ନହେଲେ ମୋବାଇଲ ଦେଖୁତୁ। ସେଇଥିପାଇଁ ହେଲି ମୋ ଭଜା ଆଜି ପୋଡ଼ିଗଲା, କାହିଁକି ନା ମୁଁ ଏବେ ତାହେଲେ କଥା ହଉଥିଲି, ମୁଁ ମୋବାଇଲ ଦେଖୁନି, ମୁଁ ଭିଡ଼ିଓ ବନଉ ବନଉ ଇଆଡ଼େ ଭଜା ପୋଡ଼ିଗଲା। ଆଜି ଜବର ଗାଳି ଶୁଣିବି ମୁଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଘର କାମ କେମିତି କରୁଛି। ସବୁ କାମ ଏବେ ଆପଣମାନଙ୍କୁ ଦେଖେଇବି, ମୁଁ କ'ଣ କ'ଣ କାମ କରେ। ରୋଷେଇ ଘର କେତେ ସଫା, ସଫ 2 ମିନିଟରେ ପୁରା କ୍ଲିନ୍ ହେଇଗଲା। ଦେଖନ୍ତୁ, ଯୋଉ ସାମାନ ଯୋଉ ରଖିଦେଲି, ପୁରା 2 ମିନିଟରେ କ୍ଲିୟର ହେଲା। ଆପଣମାନେ ବି ରୋଷେଇ ସରିଲା ପରେ ରୋଷେଇ ଘର ମାନେ ଫଟାଫଟ ସଫା କରିଦିଅନ୍ତୁ, କାହିଁକିନା ରୋଷେଇ ଘର ଗନ୍ଧିଆ ହେଇ ରହିଲେ ଲକ୍ଷ୍ମୀ ଆସିବେନି ଘରକୁ। ସେଥିପାଇଁ ରୋଷେଇ ଘର ପୁରା ସବୁଦିନ ସଫା କରି ରଖିଲେ ଦେହ ପାଇଁ ଭଲ, ଘର ପାଇଁ ଭଲ। ଆପଣମାନେ ସବୁଦିନେ ରୋଷେଇ ଘର ରୋଷେଇ ସରିଲା ପରେ ବି ସଫା କରିଦିଅନ୍ତୁ, କେବେ ବି ଗନ୍ଧିଆ ରଖନ୍ତୁନି। ମୋର ଏବେ ରୋଷେଇ ଘର ସଫା ସରିଲା। ଏବେ ଭଜା ବସିଛି, ଭଜାଟାକୁ ଘାଣ୍ଟି ଦେବି। ଭଜାଟା ହେଇସାରିଲା ପରେ ମୁଁ ଏବେ ବାହାରିବି। ଦେଖନ୍ତୁ। No, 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 no. ତ ଫ୍ରେଣ୍ଡସ୍, ସବୁ କାମ ସରିଲା। ମୋ ଭିଡ଼ିଓ ଦେଖିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।